ନମସ୍କାର। ସେହି ପୁଣ୍ୟଧାମ ବୁଦ୍ଧାଶ୍ରମକୁ ମୁଁ ପୁଣି ଥରେ ଆସିଛି ସେମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପାଇଁ। ଆଜି ହେଉଛି ପବିତ୍ର ଦୀପାବଳି, ସେହି ଦୀପାବଳିରେ ତାଙ୍କ ସହିତ ମୁଁ ସେଲିବ୍ରେସନ୍ କରିବା ପାଇଁ ଆଜି ଆସିଛି ତାଙ୍କ ପାଖକୁ। ଆଜିର ଏହି ପବିତ୍ର ଦୀପାବଳି ଅବସରରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆସନ୍ତୁ ଆମେ ଆକାଶତାରେ ପ୍ରଦୀପ ପ୍ରଜ୍ୱଳନ କରିବା। ମୋ ସହିତ ଜଣେ ନୂଆ ଅତିଥି ଆସିଛନ୍ତି ଓ ତାଙ୍କ ସହିତ ଝିଅ ବି ଆସିଛନ୍ତି। ସେ ତାଙ୍କ ନିଜ ହାତରେ ମାତା ଓ ପିତାଙ୍କୁ ମିଠା ଖୁଆଇବେ। ଆସନ୍ତୁ ଏହି ସୁନ୍ଦର ମୁହୂର୍ତ୍ତକୁ ଆମେ ଉପଭୋଗ କରିବା।
ମୁଁ କିଛି ବାଣ ନେଇକି ଆସି ଆସନ୍ତୁ ସେମାନଙ୍କୁ ଦେବା, ସେମାନଙ୍କର ଖୁସିକୁ ଅନୁଭବ କରିବା।